ନମସ୍କାର, ହାପି ହୋମ୍ ହାପି ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଚଟପଟା ରେସିପି ସହ ସ୍ୱାଗତ ଜଣାଉଅଛି। ଆବଶ୍ୟକ ସାମଗ୍ରୀରେ ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଆଉ ନେଇଛି ଆଳୁ ଦୁଇଟିକୁ ସିଝେଇକି, ଆଉ ଲେମ୍ବୁ ଅଧ ଫାଳେ ନେଇଛି, ଗାଜର ଗୋଟେ ନେଇଛି, ଆଉ ନେଇଛି ମ୍ୟାଗି ମସଲା। ତାହେଲେ ଚାଲନ୍ତୁ, ଏବେ ଚଟପଟା ଜଳଖିଆଟି ବନେଇବା। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ଆମେ ତେଲ ଦେଇଦେବା। ଏଠି ମୁଁ ସାଧା ତେଲ ନେଇଛି। ସାଧା ତେଲ ଯେତେବେଳେ ଗରମ ହେଇଯିବ, ତାପରେ ଆମେ ଗୋଟେ ଚାମଚ ବୁଟ ଡାଲି ଦେଇଦେବା। ଯେତେବେଳେ ଖାଇବାକୁ ଆମେ ଖାଇବା ନା, ସେତେବେଳେ ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଏବେ ଦେଇଦେଲା ପରେ ଟିକେ ଭାଜିଲା ପରେ ଜିରା ଆଉ ସୋରିଷ ଅଧ ଅଧ ଚାମଚ ଦେଇଦେବା। ତାକୁ ଟିକିଏ ଭାଜି ନେଲା ପରେ ଦେଇଦେବା କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ। ଦୁଇଟି ପିଆଜକୁ ମୁଁ ଏଇଠି ଖଣ୍ଡ ଖଣ୍ଡ କରି କାଟିକି ରଖିଛି, ଛୋଟ ଖଣ୍ଡ କରି କାଟିକି ରଖିଛି, ଦେଇଦେଇଛି। ଲାଇଟ୍ ବ୍ରାଉନ୍ କରିବେ, ଜମା ଭାଜିବାନି, ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେଲା ପରେ ଅଦା ଆଉ ରସୁଣକୁ ଆମେ ଛେଚିକି ରଖିଥିଲେ, ତାକୁ ଦେଇଦେବା। ଅଦା ଛେଚା ଦେଲେ ୟାର ଟେଷ୍ଟଟା ଗୋଟେ ଭଲ ଆସିବ, ବାସ୍ନା ବି ବଢ଼ିଆ ଲାଗିବ। ତ ସେଇ ଯେଉଁ କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ କଞ୍ଚା ବାସ୍ନା ଯିବା ପରେ ଆମେ ଗାଜରକୁ, ଗୋଟେ ଗାଜର ନେଇଛି ଏଠି, ଗ୍ରେଟ୍ କରି ରଖିଥିଲି, ତାକୁ ଆମେ ଦେଇଦେବା। ଦେଲା ପରେ ଗାଜର ଟିକେ ସିଝିବାକୁ ସମୟ ଲାଗିବ। ସେଥିପାଇଁ ଆମେ ଗାଜରକୁ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜି ନେବା। ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧଣିଆ ଗୁଣ୍ଡ। ଏଠି ମୁଁ ଜିରା ଦେଇଥିଲି, ସେଥିପାଇଁ ଆଉ ଜିରା ଗୁଣ୍ଡ ଦେଲିନି, ଧଣିଆ ଗୁଣ୍ଡ ଦେଇଦେଲି। ଆଉ ଏବେ ଆମେ ତାକୁ ଭଲ ଭାବରେ ମିଶେଇ ନେଇକି ତାକୁ ଆମେ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଗାଜର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଯେଉଁ ଆଳୁ ସିଝେଇକି ରଖିଥିଲେ, ତାକୁ ଆମେ ଦେଇ ଦେଇଛନ୍ତି। ତାକୁ ଦେଲା ପରେ ଆମେ ଭଲ ଭାବରେ ମିଶେଇ ନେବା। ମିଶେଇ ନେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରଟି ଭଲ ଭାବରେ ବନେଇ ନେବା। ଆଳୁ ପୁରଟି ଦେଖନ୍ତୁ, ଭଲ ଭାବରେ ବନିଛି, ସେଥିପାଇଁ କଡ଼େଇରେ ଜମା ଲାଗିଲାନି। ତ ଏବେ ଆମେ ଏଇଠି ଦେଇଦେବା ମ୍ୟାଗି ମସଲାର ଗୋଟେ ପାଉଚ୍ ରଖିଥିଲି, ସେଇଟାକୁ ଦେଇଦେବା। ଦେଲା ପରେ ଆମେ ତାକୁ ଭଲ ଭାବରେ ଆଳୁ ପୁର ସହିତ ମିଶେଇ ନେବା। ଏଇଟା ଦେବା ଦ୍ୱାରା ନା ବହୁତ ବଢ଼ିଆ ବାସ୍ନା ବି ଆସିବ, ଛୁଆଙ୍କୁ ଖାଇବାକୁ ବହୁତ ମଜା ଲାଗିବ। ଆଉ ମ୍ୟାଗି ମସଲା ଦେଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ନେଉଥିବା। ତାପରେ ଆମେ ଦବା ଏ ଲେମ୍ବୁ ଯେଉଁ ଅଧ ଫାଳ ରଖିଥିଲେ, ତାକୁ ଆମେ ଚିପୁଡ଼ି ନେବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଟିକେ ଆମେ ମିଶେଇ ନେବା। ଆଳୁ ପୁର ସହିତ ଲେମ୍ବୁ ଚିପୁଡ଼ିଥିଲେ ଯେଉଁଟା, ସେଟା ଆମେ ଭଲ ଭାବରେ ମିଶିଗଲା ପରେ ଆମେ ଏହାକୁ ପ୍ଲେଟକୁ କାଢ଼ି ନେଇକି ଥଣ୍ଡା କରିନେବା। ଯେଉଁ ପର୍ଯ୍ୟନ୍ତ ଥଣ୍ଡା ହେଉଛି, ତାକୁ ଆମେ ଛାଡ଼ିଦେବା। ଆଉ ତାପରେ ଆମେ ବନେଇବା, ଆଉ ଗୋଟେ ଜିନିଷ ବନେଇବା। ଚାଲନ୍ତୁ, ଏଠି ମୁଁ ଗୋଟେ ଛୋଟ ତାଟିଆ ନେଇଛି। ଦେଖନ୍ତୁ, ସେଇ ତାଟିଆରେ ମୁଁ ଚୁଡ଼ା ନେଇଛି। ଆପଣ ଧଳା ଚୁଡ଼ା ନିଅନ୍ତୁ କି ନାଲି ଚୁଡ଼ା ନିଅନ୍ତୁ, ମୁଁ ଏଠି ନାଲି ଚୁଡ଼ା ନେଇଛି। ତ ତାକୁ ଆମେ ଦରଦରା କରିକି ଗୁଣ୍ଡ କରିବା, ଅଧିକା ପୁରା ପ୍ଲେନ୍ କରି ଗୁଣ୍ଡ କରିବାନି। ଗୁଣ୍ଡ କରି ନେଇଛି, ଗୋଟେ ତାଟିଆ ଦେଇଛି। ତାପରେ ସେଇ ଗିନାରେ ସେମ୍ ମାପ ଗୋଟେ ତାଟିଆ ନେଇଛି ସୁଜି। ତାପରେ ସୁଜି ଦେଲା ପରେ ଦହି ଆପଣ ଗୋଟେ ତାଟିଆ ଦେଇପାରିବେ। ମୁଁ ଏଠି ଅଧ ତାଟିଆ ଦେଇଛି, କାହିଁକିନା ମୋ ଦହିଟି ଖଟା ଥିଲା, ସେଥିପାଇଁ ମୁଁ ଅଧ ତାଟିଆ ଦେଇଛି। ଆପଣମାନେ ଏଠି ଗୋଟେ ତାଟିଆ ଦହି ହିଁ ଦେବେ। ଦହି ଦେବା ପରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଲା ପରେ ସେଇ ତାଟିଆର ଦୁଇ ତାଟିଆ ଦେବା ପାଣି। ଯଦି ଆବଶ୍ୟକ ପଡ଼େ, ପଛରେ ପାଣି ଦେବା। ଆଉ ମୁଁ ଏଠି ସେଇ ତାଟିଆରେ ଦୁଇ ତାଟିଆ ପାଣି ଦେଇଛି। ତାକୁ ଭଲ ଭାବରେ ମିଶେଇ ନେଇଛି। ତାପରେ ଦେଇଦେବା, ସାଙ୍ଗେ ସାଙ୍ଗେ ଦେବା, ମିଶେଇ ନେଲା ପରେ ଇନୋ। ଇନୋ ଦେଇଦେବା ଗୋଟେ ଚାମଚ। ଇନୋ ଦେଲା ପରେ ଆମେ ତାକୁ ଭଲ ଭାବରେ ମିଶେଇ ଦେବା ଆଉ ତାକୁ ଜମା ବି ଲେଟ୍ କରିବାନି। ତାକୁ ମିଶେଇ ନେଲା ପରେ ଆମେ ପ୍ରେସରରେ ଦେଇଦେବା ଅଳ୍ପ ପାଣି। ପାଣି ଦେଲା ପରେ ଆମେ ଗୋଟେ ଷ୍ଟାଣ୍ଡ ଭଳିଆ ଦେଇଦେବା, ଏମିତି ଦେଖନ୍ତୁ ଦେଇଦେବା। ଦେଲା ପରେ ଆମେ ଢାଙ୍କଣା ଦେଇ ଦେଇକି ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗରମ ହେଇଯିବ, ଦେଖନ୍ତୁ ପାଣି ଫୁଟିଲାଣି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଦେଖନ୍ତୁ, ଗୋଟେ ତାଟିଆ ନେଇଛି। ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର ବନେଇବାକୁ ଚାହିଁବେ, ସେମିତି ନେବେ। ତାପରେ ନେଲା ପରେ ଆମେ ଅଳ୍ପ ତେଲ ଘଷି ଦେବା ଚାରିପାଖରେ। ତେଲ ଦେଇଦେଲା ପରେ ଆମେ ଅଳ୍ପ ଯେଉଁ ବ୍ୟାଟରଟି ବନେଇକି ରଖିଥିଲେ, ତାକୁ ଦେଇଦେବା। ଦେଲା ପରେ ମଝିରେ ଯେଉଁ ଆଳୁ ପୁର କରିକି ରଖିଥିଲେ, ସେଟା ଥଣ୍ଡା ହେଇଗଲାଣି, ମଝିରେ ଏମିତି ରଖିଦେବା। ଦେଖନ୍ତୁ କେମିତି ରଖୁଛି। ତ ରଖିଲା ପରେ ତା ଉପରେ ପୁଣି ଆଉ ଥରେ ଗୋଟେ ଲେୟାର ଦେଇଦେବା। ଦେଲା ପରେ ଆମେ ଟିକେ ଏମିତି ଏମିତି କରି ଥାପିଦେବା। ଥାପି ଦେଲା ପରେ ଆମେ ସେଇଠି ରଖିଦେଇକି, ତା ଭିତରେ ରଖିଦେଇକି ଆମେ ଢାଙ୍କଣା ଦେଇଦେବା। ଢାଙ୍କଣା ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ରଖିଦେବା। ତ ଏମିତି ବି ବନେଇ ପାରିବେ। ଯଦି ଏମିତି ନାହିଁ ସୁବିଧା, ତାହେଲେ ଆପଣ ବସେଇ ଦେବେ କଡ଼େଇରେ ତାୱା। ତାୱା ବସେଇକି କ'ଣ କରିବେ ନା, ତେଲ ଅଳ୍ପ ଟିକେ ବୁଲେଇ ଦେବେ। ତେଲ ବୁଲେଇଲା ପରେ ଆପଣ ଯେଉଁ ବ୍ୟାଟରଟି ଥିବ, ସେଟାକୁ ଦେଇଦେବେ। ଦେଲା ପରେ ତାକୁ ଏପଟ ସେପଟ କରିକି ଟିକେ ଚାରିଆଡ଼କୁ ଖେଳେଇ ନେବେ, ଯେମିତିକି ଗୋଲ କରିକି ଯେମିତି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେମିତି କରିନେବେ। ତାପରେ ଦେଇଦେବେ ଆଳୁ ପୁର ଯେଉଁ ବନେଇଥିଲି, ସେଇ ଆଳୁ ପୁର। ଦେଖନ୍ତୁ, ଚାରି ପାଖକୁ କେମିତି ଖେଳେଇକି ଦେଇଦେଲି। ଦେଲା ପରେ ତା ଉପରେ ଆଉ ପରସ୍ତେ ଦେଇଦେବା। ତା ଉପରେ ଅଳ୍ପ ଅଳ୍ପ, ଅଧିକ ମୋଟା କରି ଦେବେନି, ଅଳ୍ପ ଅଳ୍ପ କରିକି ଦେଇଦେଲା ପରେ ଆମେ ଚାରି ପାଖକୁ ଆମେ ଭଲ ଭାବରେ କଭର୍ କରିନେବା। ଯେମିତି ଦେଖନ୍ତୁ, କେମିତି କଭର୍ କରିନେଉଛି, ଯେମିତି ଆଳୁ ପୁରଟି ନ ଦେଖାଯିବ। ଏହିପରି ଭାବରେ କରିନେଲି। ତାପରେ ଆମେ କ'ଣ କରିବା? ତାକୁ ଏମିତି ନେଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଯେଉଁ ଘୋଡ଼ଣୀଟି ବି ଆପଣମାନେ ଘୋଡ଼େଇବେ, ସେ ଘୋଡ଼ଣୀଟାରେ ଯେମିତି ବାମ୍ଫ ଯେମିତି ନ ବାହାରୁଥିବ, ସେମିତି ଟାଇପ୍ର ଘୋଡ଼ଣୀ ଘୋଡ଼େଇବେ। ତ ଦେଖନ୍ତୁ, ମୁଁ ଏଇ ଘୋଡ଼ଣୀଟି ଘୋଡ଼େଇ ଦେଇଛି। ଢାଙ୍କଣାଟା ଢାଙ୍କେଇବା ପରେ ସେ ମୋ ଢାଙ୍କଣାରେ ଗୋଟେ କଣା ଥିଲା, ସେ ବାମ୍ଫ ବାହାରିବା ପାଇଁ। ମୁଁ ସେଇ ବାମ୍ଫଟା ନ ବାହାରିବ ଯେମିତି, ସେଠି ଗୋଟେ ଦେଇଦେଇଛି। ଯେକୌଣସି କାଗଜ ଗୋଟେ ନେଇକି ମୁଁ ସେଠି ଢାଙ୍କଣାକୁ କଣା ନ ଯିବା ପାଇଁ କରିଦେଇଛି। ତ ଏପଟ ସେପଟ କରିକି ଭାଜି ନେବା। ଗୋଟେ ସାଇଡ଼୍ ହେଇଯିବା ପରେ ତା ଏପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ଓଲଟେଇ ନେଇକି ଏଇଟା ବି ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହେଇଗଲେ ହେଇଯିବ, ବନିଯିବ। ଦେଖନ୍ତୁ, ପରଫେକ୍ଟ ବନିଯାଇଛି। ଗ୍ୟାସ୍ରେ ବସେଇଥିଲି ଏଇଟା। ଖୋଲିବା, ଦେଖନ୍ତୁ ତା ରେଜଲ୍ଟଟି ଆପଣମାନେ ଦେଖିବେ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବେ। ମୁଁ ଯେତେବେଳେ ବି ନୂତନ ନୂତନ ରେସିପିର ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୱାଓ! ଏବେ ଆମେ ଏଇଟାକୁ କାଟିକି ଦେଖିବା, ତା ଭିତରେ କେମିତି ହେଇଛି। ତ ଚାଲନ୍ତୁ, ଏବେ ଛୁରୀ ସାହାଯ୍ୟରେ କାଟି ନେବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ବି ଖୁସି ଲାଗିବ ଯେ ମୋ ଭିଡ଼ିଓଟି କେଉଁ ଯାଏଁ ବି ଦେଖୁଛନ୍ତି, କେଉଁଠୁ ଲୋକ, ମୋତେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖାଇବାକୁ ତାଠୁ ବହୁତ ସୁନ୍ଦର ଲାଗିବ। ୱାଓ, କେତେ ନରମ ହେଇଛି, ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଏମିତି କରିକି ନିଶ୍ଚିନ୍ତ ଭାବେ ଘରେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏଇଟା ଥିଲା ପ୍ରେସରରେ ବନେଇଥିଲି। ତ ଏଇଟା ଯେମିତି ଦେଖନ୍ତୁ, ତାୱାରେ ହେଇଥିଲା। ତାୱାଟା ଦେଖିବା ଏବେ। ତାୱାରେ ଅଳ୍ପ ତେଲ ଦେଇକି କେତେ ସୁନ୍ଦର ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଏଇଟାକୁ କାଟିକି ଦେଖିବା କେମିତି ହେଇଛି। କେତେ ସୁନ୍ଦର ନରମ ହେଇଛି। ଏମିତି ଘରେ ଥରେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ସପୋର୍ଟ କରୁଥାନ୍ତୁ। ବାଏ।